त्रिस्तरीय पंचायत निर्वाचन जिद्रे मशगुल थिला बेले शासक दल ताकू लागि जाय जे शक्त धक्का। दुई दिन तले 600 रु 700 कर्मी बीजेपी रे योगदान परे परे द्वितीय झटका लागिछि झारसुगुड़ा बीजेडी। झारसुगुड़ार टाणुआ नेता एवं जणे समाजसेवी हिसाब से परिचित त्रिनाथ गोयल जिकि राज्य साधारण संपादक थिले आज जॉइन करिछंती बीजेपी रे। तो आसंतु सीधा सब तांकू पचारिबा, दादा एते वर्ष धरि आपण बीजेडी दल रे थिले, एठी मूलदुआ रे आपणकर भी हात अछि, अथच आज आपणकु से दल छाडी के आसिया पडुछि, तापरे बिजु बाबूंकर जन्मदिन रे कोन एमती घटना घटिला? सर देखंतु, मु प्रथमे जनता दल रे मोर राजनीति आरंभ करथिली। किशोर महांती नेतृत्व रे प्रभात पुरुष बिजु पटनायक नीति आदर्श रे मोर गाँव रो मोर वार्ड रो मोर अंचल रो उन्नति करिया पई, एवं परवर्ती अवस्था रे बिजु बाबूंकर देहांत परे बीजेडी रे 25 वर्ष काल निस्वार्थपर भाव रे दल प्रति समर्पित भाव कार्य करछि। एवं आज ये 4 वर्ष भितर जो प्रकार मत अणदेखा करागला, किशोर महांती जन दृढ़ समर्थक थी से आज मत टार्गेट कर मत घृणा चक्र एवं किशोर महांती समर्थक को घृणा चक्र देखा एवं जद्वारा कि आज मोर अधिकार को हनन कर मोर शिक्षागत योग्यता मोर कार्य करिवार कार्यदक्षता पार्टी प्रति दल प्रति आनुगत्य सब को आधार करी मते जोटा मिलवा कथा आज मिली ना मते उपेक्षा करा जाइछि। एवं जो मैंने आज बड़ बड़ नेता मानक रंग एडवाइस दौंती भूल मान एडवाइस देखते उपदेश देखते तद्वारा आज मत अवहेला कर मोर अधिकार को हनन कर मत उपयुक्त सम्मान मिले ना एवं आज बाध्य चरम पदक्षेप नहीं बिजु जनता दल छाड़कर आज भारतीय जनता पार्टी रे विधिवद्ध भाव में सामिल होती झारसुगुड़ा सहर झारसुगुड़ा जिलार किसी विकास एवं उन्नतिमूलक कार्य सहायता करी एवं झारसुगुड़ा सहर को एक सबुज सुंदर एवं एक आदर्श सहर में परिणत करने सफाई अभियान शिक्षा स्वास्थ्य ड्रेनेज व्यवस्था स्ट्रीट लाइट एवं मौलिक सुविधा गुड़िक किपर लोकों पाखे पहुँची पार झारसुगुड़ा सहरांचलवासी 24 वार्ड और झारसुगुड़ा जिलावासी पाखे से दल प्रति आनुगत्य रखी सदा सर्वदा कार्य कर। जनता दल साधारण लतारु एवं महाद्रुम विजु जनता दल आकु गठन करिवारे त्रिनाथ गोयल बाबूंर अवदान अतुलनीय, किंतु जहाँ अभियोग होउछि किशोर महांती इहलीला त्याग करा परठ अवहेला। आसतु प्रजयनगर पूर्वतन विधायिका राधारणी पंडा को पचारि बुझा नानी, आमे तो देखुचु जो हिसाब से त्रिनाथ बाबूंर झारसुगुड़ा लोकप्रियता अच्छी, तथापि से ही दल ताकू आज परित्याग कला लास्ट बाध्य दल छाड़िया पड़ा कौन चलती बीजेडी? देखु त्रिनाथ बाबू हूँ राज्य संपादक विजु जनता दल रही एवं से वकिल संगठन बार एसोसिएशन सभापति सर्वोपरि सामाजिक क्षेत्र में जड़े सर्वोच्च सामाजिक कर्मकर्ता एवं से साधारण जनसाधारण आम बीजेपी रे थिले मध्य से जिते बेले भी भेटुले स्नेह श्रद्धार सहित समस्त सागे से कथबार्ता करती विजु जनता दल स्टार्टिंग आज जाए से थिले। किंतु आमर एठार प्रिय नेता किशोर महांती तिरोधान परे जेहेतु से सहकर्मी थिले एवं सहयोगी थिले सेथिपाई तांकु अपमानित करागला। आउ त्रिनाथ बाबू होछंती अंचल विकास जने सारथी से गोटे पटे कहले नव दासकर अन्याय अत्याचार भ्रष्टाचार एवं पाउँस गदारे परिणत करिवार जो तांकर आभिमुख्य तार विरोध रे आज झारसुगुड़ा जिलार विकास करिवा पई एक छत्रवाद शासन विरोध रे ते से आज झारसुगुड़ा वासी स्वाभिमान को चिंता करी एवं विजु बाबूंर जन्मदिन में विजु बाबूंर स्वप्नर झारसुगुड़ा जिला गठन करिवार आदर्श को अनुप्राणित कर आज भारतीय जनता पार्टी जोग देते आम स्वागत करुचु अभिनंदन जनु। निश्चय पक्षे जड़े जिते लतारु महाद्रुम कर ये बड़ हाथ रखते अणदेखा करवाटा बड़ असुविधा कथा। निश्चय पक्षे आम झारसुगुड़ा जिलार टाणुआ नेता दिनेश जेना आज्ञा पचार आज्ञा एमती जदि चल ताले जो दलर आदर्श नीति सब गला कड़े देखत झारसुगुड़ माननीय विधायक तांकोपाई आदर्श खाली गोटे निर्वाचन जितवा से निर्वाचन आचरण विधि लोकंर आशा आकांक्षा तांकोपाई किसी मूल्य रखुनी से मूल्य देकर भोट केमती पाइबे से गोटे पंथा
ଆଉ ସେ ପନ୍ଥକୁ ବିଶ୍ୱାସ କରନ୍ତି। କିନ୍ତୁ ଇତି ହେଲେ ଅତି ହେସି ଝାରସୁଗୁଡ଼ାରେ ମାନ୍ୟବର ବିଧାୟକଙ୍କର ଅତ୍ୟାଚାରର ଅତି ହେଇସାରିଲାନ ଆଉ ବର୍ତ୍ତମାନ ଇତି ଆରମ୍ଭ ହେଇଗଲାନ ତାଙ୍କର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛେ। ସେ ଖୁସି ହେଇପାରନ୍ତି ଯେ ଜିଲ୍ଲା ପରିଷଦ ପଞ୍ଚାୟତ ଇଲେକ୍ସନ୍ରେ ସେ 9ରୁ 9 ଜୋନ୍ ଜିତି ପାରିଛନ୍। ହେଇପାରେ ମ୍ୟୁନିସିପାଲିଟି ନିର୍ବାଚନରେ ତାଙ୍କର ବଡ଼ ଆଶା ରହିପାରେ। କିନ୍ତୁ ରାଜନୈତିକ ସଫଳତାର ବିଭିନ୍ନ କାରଣ ରହୁଛେ। ସାଧାରଣ ଲୋକଙ୍କର ପାଖରେ ତାଙ୍କ ଲୋକପ୍ରିୟତା ଘଟି ଘଟି ଯାଉଛେ। ବର୍ତ୍ତମାନ ଲୋକ ତାଙ୍କୁ ଅଲଗା ଚକ୍ଷୁରେ ଦେଖିବାଟା ଆରମ୍ଭ କଲେନ, ତାଙ୍କର ବାସ୍ତବିକତାଟା ଲୋକ ଜାଣିସାରିଲେନ। ସେଥିପାଇଁ ମୁଁ କହୁଛି ଯେ 2024 ତକ୍ ନିଶ୍ଚିତ ଭାବରେ ତାଙ୍କର ସୂର୍ଯ୍ୟ ଅସ୍ତ ହେବ। ନିଶ୍ଚୟ ପକ୍ଷେ ଯାହା କହୁଥିଲେ ଆଜ୍ଞା, ଆଉ ଥରେ ପଚାରି ବୁଝିବା ତିନାଥ ଗୋଏଲ ତାଙ୍କୁ ଦା, ଆପଣ ତ ଗୋଟେ ଦଳର ଆଦର୍ଶରେ ଅନୁପ୍ରାଣିତ ଥିଲେ, ଆଉ ଗୋଟେ ଦଳକୁ ଆସୁଛନ୍ତି, ଆମେ ଜାଣିଛୁ ଯେମିତି ଆପଣ ଜଣେ ସ୍ପଷ୍ଟବାଦୀ ମଧ୍ୟ, ତା ଛଡ଼ା ଆପଣ ଯେଉଁ ବହୁତ ସାମାଜିକ ସଂଗଠନ ସହିତ ଜଡ଼ି ଅଛନ୍ତି, ଏ ଦଳର ନୀତି ଆଦର୍ଶ ସହିତ ଆପଣ କେମିତି ଖାପ ଖାଇବେ? ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ବିକାଶ ଚାଲିଛି ଏବଂ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଭାରତ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରକାର ସମ୍ମାନ ରଖିଛି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସରକାରୀ ଯୋଜନା ଗୁଡ଼ାକ କିପରି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆଜି ଝାରସୁଗୁଡ଼ାରେ ସେ ବିକାଶ କାର୍ଯ୍ୟକ୍ରମ କିପରି କାର୍ଯ୍ୟ କରିବ, ଲୋକମାନେ ତା'ର ସୁଫଳ ପାଇବେ ଏବଂ ଝାରସୁଗୁଡ଼ା ସହରର ଉନ୍ନତି ହେବ, ଜିଲ୍ଲାର ଉନ୍ନତି ହେବ ଏବଂ ସରକାରୀ ଯୋଜନା ଭାରତ ସରକାରଙ୍କର କିପରି ଭାବରେ ପହଞ୍ଚି ପାରିବ, ହିତାଧିକାରୀ ପାଖରେ, ଗରିବ ପାଖରେ, ମହିଳାମାନଙ୍କ ପାଖରେ, ଯୁବକ ଛାତ୍ରମାନଙ୍କ ପାଖରେ, ନିର୍ମାଣ ଶ୍ରମିକମାନଙ୍କ ପାଖରେ, ସେଥିପାଇଁ ମୁଁ କାର୍ଯ୍ୟ କରିବି। ଏବଂ ଆଜି ଯେଉଁ ମୋତେ ଅଣଦେଖା କରାଗଲା, ମୁଁ କିଶୋର ମହାନ୍ତିଙ୍କର ଜଣେ ଦୃଢ଼ ସମର୍ଥକ ଥିଲି, ସେଥିପାଇଁ ଆଜି ମୋତେ ହୀନ ଚକ୍ଷୁରେ ଦେଖାଯାଇଛି ଏବଂ ଆଜି ମୁଁ ଜଣେ ନିଃସ୍ୱାର୍ଥପର ବିଜେଡ଼ିର କର୍ମୀ, ସଦାସର୍ବଦା ଦଳ ପାଇଁ କାର୍ଯ୍ୟ କରୁଥିଲି। କିନ୍ତୁ ଆଜି ଦଳ ମୋତେ ଚିହ୍ନି ପାରିଲା ନାହିଁ, ନେତାମାନେ ମୋତେ ଜିଦି ପାରିଲେ ନାହିଁ ଏବଂ ମୋତେ ଅପମାନ ଦେଇଥିବାରୁ ମୁଁ ବାଧ୍ୟ ହୋଇକରି ଚରମ ପଦକ୍ଷେପ ନେଇଛି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଏବେ ଯାହା ଶୁଣିବାକୁ ମିଳୁଛି କି ସବୁ ୱାର୍ଡରେ ବିଜେଡି ଦଳରେ କନ୍ଦଳ ଅଛି, କାରଣ ସେମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ବିଜେଡ଼ିକୁ ଆଜି ପର୍ଯ୍ୟନ୍ତ ଏତେ ସାହାଯ୍ୟ କରିଛନ୍ତି କିନ୍ତୁ ତାଙ୍କୁ ଟିକେଟ୍ ମିଳୁନି। ଆଜ୍ଞା ଦେଖନ୍ତୁ, କମିଟି ବନାହେଇଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି, ବିଜୟନଗର ମ୍ୟୁନିସିପାଲିଟି ଏବଂ ବେଲପାହାଡ଼ ମ୍ୟୁନିସିପାଲିଟିରେ। ଆଗରୁ ସବୁ କମିଟିରେ ମୋ ନାଁ ପ୍ରଥମେ ଥିଲା, ଚୟନ ପ୍ରକ୍ରିୟାରେ କାଉନସିଲର୍ମାନଙ୍କର, ନଗରପାଳମାନଙ୍କର, ଏବଂ ଆଜି କମିଟିରେ ନାଁ ମୋର ମୋଟେ ନାହିଁ ଏବଂ ମୋତେ ପୁରା କାଟି ଦିଆଯାଇଛି, କୌଣସି କମିଟିରେ ନାଁ ନାହିଁ। ଏବଂ ଆଜି ଦଳ ଯେଉଁ ପ୍ରକାର ଚୟନ ପ୍ରକ୍ରିୟା ଯେଉଁ ରହିଛି, ଭୁଲ ପ୍ରକ୍ରିୟା ଆପଣାଇବା ଯୋଗୁଁ ଉପଯୁକ୍ତ ପ୍ରାର୍ଥୀ ଆଜି ବହୁତ ମାନେ କାଉନସିଲର୍ ହେବାରୁ ବଞ୍ଚିତ ହେବେ ଏବଂ ଭୁଲ ଲୋକମାନେ ଟିକେଟ୍ ପାଇକରି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ମୁଁ ଦେଖିଲି ଲିଷ୍ଟଟା ଏବଂ ମୋତେ ପଚରା ଯାଇନି, ମୁଁ କାହିଁକି କହିବି? ସେମାନେ ମନ ଇଚ୍ଛା କାମ କରିଛନ୍ତି, ମୁଁ କାହିଁକି ସେଟା ମୋତେ ପଚାରିଲେ ସେମାନେ ମୁଁ କହିବି? କାହାକୁ ଟିକେଟ୍ ଦେଲେ କେଉଁ ୱାର୍ଡ଼ରେ ଭଲ ହେବ, କିଏ ଭଲ ସାମାଜିକ କାର୍ଯ୍ୟକ୍ରମ କରୁଛି, କାହାକୁ ଲୋକମାନଙ୍କ ଚାହୁଁଛନ୍ତି, କାହାର ଇମେଜ୍ ହେବ, ଫେସ୍ ଭାଲ୍ୟୁ ଅଛି, କାହାର ଚେହେରା ଭଲ ଅଛି, କିଏ ଭଲ ସାମାଜିକ ସୋସିଆଲ୍ କାମ କରିପାରିବ, ମୁଁ ଉପଦେଶ ଦେବି। କିନ୍ତୁ ଆଜି କିଶୋର ମହାନ୍ତିଙ୍କର ସମର୍ଥକମାନଙ୍କୁ କାଟି ଦିଆଯାଇଛି ଏବଂ ଯେଉଁମାନେ କଂଗ୍ରେସ ଦଳରୁ ବିଜେଡ଼ିରେ ଆସିଛନ୍ତି 2019 ପରେ, ତାଙ୍କୁ ପ୍ରାଧାନ୍ୟ ଦେଇକରି ଟିକେଟ୍ ଦିଆଯାଇଛି, ଯେଉଁଟାକି ଦଳ ପାଇଁ ପୁରା ଅନ୍ତର୍ଘାତୀ କାର୍ଯ୍ୟ ହେବ। ଆପଣ ଯେଉଁ ଦଳକୁ ଛୋଟରୁ ବଡ଼ କରିଛନ୍ତି, ଆଜ୍ଞା, ସେ ଦଳକୁ ଛାଡ଼ୁଛନ୍ତି, ସମ୍ପର୍କେ ଆପଣଙ୍କର ସେ ବାଦୀ ଥିବ ଆଗାମୀ ନିର୍ବାଚନ, ଆଜ୍ଞା, କରୋ ନିର୍ବାଚନ ଆପଣଙ୍କର କ'ଣ ରୂପରେଖ? ଦେଖନ୍ତୁ, ଲୋକଙ୍କ ପାଖକୁ ଆମେ ଯିବୁ, ଝାରସୁଗୁଡ଼ା ସହରର ସବୁ ପ୍ରକାର ଉନ୍ନତି ଏବଂ ବିକାଶ କାର୍ଯ୍ୟକୁ ଆଖି ରଖି, ବିଶେଷ କରି ମୌଳିକ ସୁବିଧା, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ, ସଫେଇ ଅଭିଯାନ, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍ ବ୍ୟବସ୍ଥା, ଏହିସବୁ କିପରି ସୁଧୁରି ପାରିବ। ଝାରସୁଗୁଡ଼ା ସହରରେ ଜନସଂଖ୍ୟା ବୃଦ୍ଧି ପାଇଯାଇଛି ଏବଂ ବର୍ତ୍ତମାନ ଯେଉଁ ଜନସଂଖ୍ୟା ରହିଛି ତାକୁ ଆଧାର କରି ଏ ସହରକୁ ନିର୍ମାଣ କରିବା ପାଇଁ ପଡ଼ିବ ଏବଂ ଜିଲ୍ଲାର ଲୋକମାନଙ୍କର କିପରି ଅସୁବିଧା ନ ହେବ ଏବଂ ଲୋକମାନେ ମୌଳିକ ସୁବିଧା ପାଇବେ, ସେଥିପାଇଁ ଦଳ ଯଦି ମୋତେ ଦାୟିତ୍ୱ ଦିଏ, ମୁଁ ତାହାରେ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଯେଉଁ ଦଳକୁ ଛୋଟରୁ ବଡ଼ କରିବାରେ ଏତେ ବଡ଼ ହାତ ଥିଲା ତ୍ରିନାଥ ଗୋଏଲଙ୍କର, ସେ ଦଳ ଆଜି ଛାଡ଼ି ଅନ୍ୟ ଦଳକୁ ଆସିଛନ୍ତି, କାରଣ କଥାରେ ଅଛି, ଯେଉଁଠି ସମ୍ମାନ ନାହିଁ ସେଠି ରହିକି ଲାଭ ନାହିଁ, ଏ ତ ରାଜନୀତି। ଆଗକୁ ଦେଖିବାକୁ ବାକି ରହିଲା ତ୍ରିନାଥ ଗୋଏଲଙ୍କ ପରି ଜଣେ ଅନୁଭବୀ
ଏବଂ ସମାଜସେବୀ ଯାହାଙ୍କର ନିର୍ମଳ ଛବି ଅଛି ଜିଲ୍ଲାରେ ତାଙ୍କୁ କେଉଁ ପଦ ମିଳୁଛି ଆଉ ସେ କେଉଁ ହିସାବରେ ଏହାକୁ ମ୍ୟାନେଜ୍ କରୁଛନ୍ତି। ଦର୍ଶକ କ୍ୟାମେରା ପର୍ସନ୍ ବାପି ଦଳଙ୍କ ସହ ପ୍ରକାଶ ରଣ ଅର୍ଗସ୍ପୁର।